ସମ୍ବଲପୁର ଜିଲ୍ଲା ସାମ୍ବାଦିକ ୟୁନିୟନର କାର୍ଯ୍ୟକାରିଣୀ ବୈଠକ ରବିବାର ବାମରା ଛକ ବ୍ଲକ କେଛୁପାଣି ଅଡିଟୋରିୟମ ହଲରେ ଅନୁଷ୍ଠିତ ହୋଇଯାଇଛି। ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ଫଟୋ ଆଗରେ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଶୁଭାରମ୍ଭ ହୋଇଥିଲା। ଓଡ଼ିଶା ସାମ୍ବାଦିକ ୟୁନିୟନ ଅନୁବନ୍ଧିତା ବାମରା ବ୍ଲକ ସାମ୍ବାଦିକ ୟୁନିୟନ ଦ୍ୱାରା ଆୟୋଜିତ ଏହି ବୈଠକର ପ୍ରଥମ ଅଧିବେଶନରେ ଜିଲ୍ଲା ସଭାପତି ପ୍ରଭାତ ବେହେରା ସଭାପତିତ୍ୱ କରିଥିଲେ। ପ୍ରଥମେ କରୋନାରେ ମୃତ୍ୟୁ ହୋଇଥିବା ସାମ୍ବାଦିକଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନିରବ ପ୍ରାର୍ଥନା କରାଯାଇଥିଲା। ସେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସାଧାରଣ ସମ୍ପାଦକ ଅଶୋକ ନନ୍ଦ, ରାଜ୍ୟ କୋଷାଧ୍ୟକ୍ଷ ଅମୂଲ୍ୟ ରଞ୍ଜନ ସ୍ୱାଇଁ, ଜିଲ୍ଲା ସାଧାରଣ ସମ୍ପାଦକ ରାଜେଶ ବିଭାଗ, ଉପସଭାପତି ଜୟନ୍ତ ଖଡ଼ିରତ୍ନ, ସମ୍ପାଦକ ପ୍ରଦୀପ ମିଶ୍ର, କନ୍ଦର୍ପ ବେହେରା, ସାଂଗଠନିକ ସମ୍ପାଦକ ରାଜେନ୍ଦ୍ର ନାୟକ, ବାମରା ବ୍ଲକ ସଭାପତି ସତୀଶ ମିଶ୍ର ଓ ସମ୍ପାଦକ କ୍ଷୀରୋଦ କୁମାର ସା ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଶ୍ରୀ ଶାହ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଜିଲ୍ଲା ସମ୍ପାଦକ ଶ୍ରୀ ମିଶ୍ର ସ୍ୱାଗତ ଭାଷଣ ଦେଇଥିଲେ। ସାମ୍ବାଦିକଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ବୃଦ୍ଧି ସହ ମା ବାପାଙ୍କୁ ବୀମାଭୁକ୍ତ କରିବାକୁ ଦାବି କରାଯାଇଥିଲା। ଅବସର ପରେ ଭତ୍ତା ପ୍ରଦାନ ପାଇଁ ଦାବି ମଧ୍ୟ ହୋଇଥିଲା। ତେବେ ଚଳିତ ବର୍ଷ ଓଡ଼ିଶା ସାମ୍ବାଦିକ ୟୁନିୟନର 50 ବର୍ଷ ପୂର୍ତ୍ତି ଅବସରରେ ଚଳିତ ମାସ 29 ତାରିଖ ସମ୍ବଲପୁର ଜିଲ୍ଲା ୟୁନିୟନ ତରଫରୁ ଜୋନାଲ ସ୍ତରୀୟ ସୁବର୍ଣ୍ଣ ଜୟନ୍ତୀ ପାଳନ ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଦ୍ୱିତୀୟ ଅଧିବେଶନରେ ସାମ୍ପ୍ରତିକ ସମସ୍ୟା ଓ ଗଣମାଧ୍ୟମ ଉପରେ ଏକ ଆଲୋଚନା ଚକ୍ର ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଉପଖଣ୍ଡ ସ୍ତରୀୟ ଥାନା ଅଧିକାରୀ ରାଜକିଶୋର ମିଶ୍ର, ସମ୍ମାନିତ ଅତିଥି ଭାବେ ଗୋବିନ୍ଦପୁର ଥାନା ଅଧିକାରୀ ଅଜୟ ଜେନା ଯୋଗ ଦେଇଥିଲେ। ସାମ୍ପ୍ରତିକ ପରିସ୍ଥିତିରେ ଗଣମାଧ୍ୟମ ମନରେ ଯାହା ଅଛି ତାହା ଲେଖନୀରେ ପ୍ରସ୍ଫୁଟିତ ହୋଇପାରିଲେ ସମାଜର ସବୁ ବର୍ଗର ଲୋକଙ୍କ ସମସ୍ୟାକୁ ଠିକ୍ ଭାବରେ ପ୍ରକୃତ ସ୍ଥାନରେ ପହଞ୍ଚାଇବା ସମ୍ଭବ ହେବ ବୋଲି ମୁଖ୍ୟ ଅତିଥି ଶ୍ରୀ ମିଶ୍ର କହିଥିଲେ। ସମ୍ବଲପୁର ଜିଲ୍ଲା ସାମ୍ବାଦିକ ୟୁନିୟନରେ 12 ଜଣ ସାମ୍ବାଦିକ ଯୋଗଦାନ କରିଥିଲେ। ପର ଅତିଥିଗଣଙ୍କୁ ଉପଢୌକନ ଏବଂ ସ୍ମୃତିଚିହ୍ନ ପ୍ରଦାନ କରାଯାଇଥିଲା। ଶେଷରେ ଧର୍ମେନ୍ଦ୍ର ଶୁକ୍ଲା ଧନ୍ୟବାଦ ଦେଇଥିଲେ। ବାମରା ୟୁନିୟନ ସଦସ୍ୟ ମନୋଜ ରାଜ, ଶ୍ୟାମସୁନ୍ଦର ଦାସ, ଶୀତଳ ଜୈନ, ସୁଶୀଲ ଶର୍ମା, ସନ୍ତୋଷ ଶୁକ୍ଲା ଓ ରାଜ ଖାନ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବାମରାରୁ ସୁଶୀଲ ଶର୍ମାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।